ମେଷ ରାଶି, ଏହି ଜୁଲାଇ ମାସ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ରହିବ। ବୃହସ୍ପତି ଦ୍ୱିତୀୟ ଘରେ ବସିବେ। ପାରିବାରିକ ଜୀବନରେ ଭଲ ସଫଳତା ପାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ତୁମର ଆଚରଣ, କଥାବାର୍ତ୍ତା ଦ୍ୱାରା ପରିବାର ସଦସ୍ୟଙ୍କୁ ପ୍ରଭାବିତ କରିପାରେ। ଘରେ ସୁଖ ଓ ଶାନ୍ତି ପରିପୂର୍ଣ୍ଣ ହେବ। ତୁମର ରୋଜଗାର ଅଧିକ ହେବ। ଟଙ୍କା ଇନକମ୍ ପାଇଁ ପ୍ରୟାସ କରିବେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ମଙ୍ଗଳ ଆପଣଙ୍କ ରାଶିରେ ରହିବେ, ଆପଣଙ୍କୁ ସୁସ୍ଥ ଏବଂ ଉତ୍କୃଷ୍ଟ ରଖିବେ। ପ୍ରତ୍ୟେକ କାର୍ଯ୍ୟରେ ନିଜ କରିବାର ଅଭ୍ୟାସ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ଆଚରଣରେ କ୍ରୋଧ ମଧ୍ୟ ବୃଦ୍ଧି ପାଇବ। ଆପଣ ଏହାକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଚାକିରିରେ ଥିବା ବ୍ୟକ୍ତିମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣଙ୍କର ଇଚ୍ଛା ପୂରଣ ହେବ। ବ୍ୟବସାୟରେ ଭଲ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଭଲ ହେବ। ତୁମର କ୍ରୋଧ ଦ୍ୱାରା ତୁମର ସମ୍ପର୍କ ନଷ୍ଟ ହୋଇପାରେ। କ୍ୟାରିଅର ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବ। ଆପଣଙ୍କ ପାଇଁ ଏହି ମାସ ଚ୍ୟାଲେଞ୍ଜିଂ ହେବ। ତୁମର କଠିନ ପରିଶ୍ରମ ପାଇଁ ଲୋକମାନେ ତୁମକୁ ପ୍ରଶଂସା କରିବେ। ତୁମର ରୋଜଗାର ବୃଦ୍ଧି ପାଇବ। ପଦୋନ୍ନତି ପାଇବା ପାଇଁ ଦୃଢ଼ ସୁଯୋଗ ରହିଛି। ତୁମର ରୋଜଗାର ବୃଦ୍ଧି ପାଇବ। କଠିନ ପରିଶ୍ରମ ସହ ଆଗକୁ ବଢ଼ିବେ। ସୂର୍ଯ୍ୟଙ୍କ ଆଶୀର୍ବାଦ ହେତୁ ବ୍ୟବସାୟରେ ଭଲ ଲାଭ ପାଇବେ। ସରକାରୀ କ୍ଷେତ୍ରରୁ ଲାଭ ପାଇବେ। ପ୍ରେମ ସମ୍ପର୍କରେ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଉନ୍ନତି ହେବ। ବୃହସ୍ପତି ଆପଣଙ୍କ ପାଇଁ ଧନ ବୃଦ୍ଧି କରିବେ। ତୁମର ପାରିବାରିକ ଜୀବନ ଭଲ ରହିବ। ତୁମର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଭାଇ ଭଉଣୀମାନେ ତୁମକୁ କାର୍ଯ୍ୟ କରିବାରେ ସାହାଯ୍ୟ କରିବେ।